जय जगन्नाथ फ्रेंड आपन को स्वागत जनाऊँगी। आज आम जाना घरबटी ऑनलाइन माध्यम पान कार्ड 10 ରୁ 15 मिनट भितर निज मोबाइल केमी आवेदन करवा भिडियोटी आपन शेष पर्यंत देखिले केमी ऑनलाइन आवेदन पान कार्ड हुए आपन बुझी जाई पारे। आपन मोबाइल जेकोसी ब्राउजर गोटे ओपन करूँ। ओपन कर सारा ब्राउजर NSP पान लिखु। NSB पान लेके सर्च कर लंतु। NSB पान लेके सर्च कर सारा ऑनलाइन पान बा एप्लिकेशन पर्सन ऑप्शन ऊपर क्लिक करेंगे। प्रथम ऑप्शन ऊपर क्लिक कर सारा देखो ऑनलाइन पान मध्य आपन संपूर्ण विवरणी दे पारे। ताबले देखो एप्लिकेशन टाइप ऊपर क्लिक करेंगे। एप्लिकेशन टाइप ऊपर क्लिक कर सारा न्यू पान इंडियन सिटीजन फॉर्म 49A बा प्रथम ऑप्शन ऊपर क्लिक करेंगे। ताबले कैटेगरी देखो इंडिविजुअल क्लिक करेंगे। ताबले एप्लिकेशन इनफॉरमेशन बोले टाइटल जो पुरुष मैंने बाहर सी ऊपर क्लिक करेंगे। जो महिला लोक बहिता महिला लोक श्रीमती ऊपर क्लिक करेंगे। जो अविवाहिता महिला क्रमाली ऊपर क्लिक करेंगे। देखो मु विवाहित महिला गोटे पान कार्ड आवेदन कलुटी श्रीमती ऊपर क्लिक कली। ताबले लास्ट नेम देवे। देखो मु लास्ट नेम दूसरी। ताले फास्ट नेम देवे। मिडिल नेम सीना देवे ना ब्लैंक साल देवे किसी भी असुविधा नहीं। ताबले तांको डेट ऑफ बर्थ देवे। तो देखो ईमेल आईडी देवे। ईमेल आईडी दे सारा देखो मोबाइल नंबर देवे। मोबाइल नंबर दे सारा बॉक्सटा ऊपर ठीक चिन्ह मारिबे। ताबले देखो पुणी गोटे बॉक्स चिन्ह ऊपर ठीक चिन्ह मारिबे। ताबले सबमिट बटन ऊपर क्लिक करेंगे। देखो आपन पान कार्ड ट्रैकिंग नंबर आसीगला। यहाँ आपन स्क्रीनशॉट मारिक रखिदेवे बा डाउनलोड करके रखिदेवे। कि आपन पान कार्ड अप्लाई करला बेले कौन सर्वर एलु देखेले बा फेल्ड हो गले आपन कलेक्शन कर टोकन नंबर देगी। आपन स्क्रीनशॉट मारिक रखिदेला बेले कंटिन्यू विथ पान फॉर्म ऊपर को क्लिक करेंगे। देखो आपन 5 प्रकार ऑप्शन फिलअप कर सारा कंटिन्यू हम। ये सेकेंड ऑप्शन ऊपर क्लिक करवा। सेकेंड ऑप्शन ऊपर क्लिक कले आम सिग्नेचर एकदम फोटो प्रिंट आउट होके आसीबो। विदाउट फिजिकल पान कार्ड रिक्वायरमेंट आम येस ऊपर क्लिक कले आम पोस्टाल आसब एवं 160 टंका 90 पैसा कटो। नो ऊपर क्लिक कले आम पोस्टाल आसबली खाली प्रिंट आउट आम ऑनलाइन द्वारा खोली पार। येस ऊपर आम क्लिक करवा।
তাহলে এইটি ଦେଇଦେବ ଆଧାର ଫୁଲ୍ ଡିଜିଟ୍ ମାନେ ଲାଷ୍ଟର 4ଟି ନମ୍ବର। ଆଧାର 4ଟି ନମ୍ବର ଦେଇସାରିଲା ପରେ ଏଇଠି ଦେଖନ୍ତୁ ଦେବା ନେମ୍ ଏଜ୍ ପର୍ ଆଧାର। ଆଧାରରେ ଆପଣଙ୍କର ଯେଉଁ ନେମ୍ ଅଛି ତାହା ଲେଖିବେ। তাহলে ফুল নেମ୍ ଅଫ୍ ଦ ଆପ୍ଲିକାଣ୍ଟ ଆପଣ ଯେଉଁ ସଭା ପ୍ରଥମେ ଯେଉଁ ନାଁ ଆଉ ଟାଇଟେଲ୍ ଦେଇଥିଲେ ତା ଆପଣ ଆଉ ଥରେ ଦେଖିପାରିବେ। ଦେଖନ୍ତୁ ଏଇଠି ଟାଇଟେଲ୍ ଦେଖେଇଦେଲା, ଆପଣଙ୍କ ଲାଷ୍ଟ ନେମ୍ ଦେଖେଇଦେଲା, ଆପଣଙ୍କର ଫାର୍ଷ୍ଟ ନେମ୍ ଦେଖେଇଦେଲା, ଆପଣ ମିଡ଼ିଲ୍ ନେମ୍ ଦେଇନାହାନ୍ତି ବୋଲି ବ୍ଲାଙ୍କ ଛାଡ଼ିଦେଲା। ଆପଣ ନେମ୍ ଦ୍ୟାଟ୍ ୟୁ ୱିଥ୍ ଲାଇକ୍ ପ୍ରିଣ୍ଟ ଆଉଟ୍ ଅଫ୍ ପାନ୍ କାର୍ଡ଼ ଆପଣଙ୍କର ପାନ୍ କାର୍ଡ଼ ଯେଉଁ ନାଁଟା ଆସିବ ଏଇଟା ସୁ କରିଦେଲା। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖେଇଦେଲା। ଆପଣ ମେଲ୍ କି ଫିମେଲ୍ ଏଇଠି ଚୁଜ୍ କରିବେ। ତାପରେ ଦେଖ ଫାଦର୍ସ ନେମ୍ ଦେବ, ଫାଦର୍ସ ଲାଷ୍ଟ ନେମ୍ ଲେଖିବ। ତାହେଲେ ଫାଦର୍ସ ଫାର୍ଷ୍ଟ ନେମ୍ ଲେଖିବ। ଆପଣଙ୍କ ଫାଦର ମିଡ଼ିଲ୍ ନେମ୍ ଥିଲେ ଲେଖିବ, ନହେଲେ ବ୍ଲାଙ୍କ ଛାଡ଼ିଦେବ। ତାହେଲେ ମଦର୍ସ ନେମ୍ ଅପସନାଲ୍ ଅଛି, ଏଇଟା ଆପଣ ଦେଇପାରିଲେ ହେବ, ନ ଦେଇପାରିଲେ ବି ହେବ। ଦେଖନ୍ତୁ ମୁଁ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। তাহলে প্রথম নাম দেবে মডেলঙ্গল, তাহলে মিডিল নেম ଥିଲେ ଦେଇପାରିବେ, ନହେଲେ ବ୍ଲାଙ୍କ ଛାଡ଼ିଦେବେ। ଦେଖନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ କଥା, ପ୍ୟାରେଣ୍ଟସ୍ ନେମ୍ ଟୁ ବି ପ୍ରିଣ୍ଟ ଅନ୍ ଦ ପାନ୍ କାର୍ଡ଼। ଆପଣ ଚାହିଁଲେ ବାପାଙ୍କର ନାଁ ପାନ୍ କାର୍ଡ଼ରେ ଆସିପାରିବ, ନହେଲେ ମାଆଙ୍କ ନାଁ ଆସିପାରିବ। ଦେଖନ୍ତୁ ମୁଁ ଚାହୁଁଛି ଫାଦରଙ୍କ ନେମ୍ ଉପରେ କ୍ଲିକ୍ କଲି, ମୋର ବାପାଙ୍କ ନାଁ ଆସିବ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖିଲା ସୋସିଆଲ ଇନକମ୍, ତାପରେ ଆପଣଙ୍କର ଯଦି ସ୍ୟାଲେରୀ ଥିବ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଇନକମ୍ ଫ୍ରମ୍ ହାଉସ୍ ଉପରେ କ୍ଲିକ୍ କରିବେ, ଇନକମ୍ ଫ୍ରମ୍ ଅଦର ସୋସିଆଲ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ବିଜନେସ୍ ଉପରେ କ୍ଲିକ୍ କରିବେ, ଯଦି କିଛି ବି ଇନକମ୍ ନଥିବ ନୋ ଇନକମ୍ ଉପରେ ବା ଲାଷ୍ଟ ଅପସନ୍ କ୍ଲିକ୍ କରିବେ। ଆଡ୍ରେସ୍ ଫର୍ମ କମ୍ୟୁନିକେସନ୍, ପ୍ରଥମ ଅପସନ୍ ରେସିଡେନ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ରେସିଡେଣ୍ଟ ଆଡ୍ରେସ୍ ଫାର୍ଷ୍ଟ ଫର୍ମ ଡୁଲ୍ ବ୍ଲକ୍ ନମ୍ବର, ଦେଖନ୍ତୁ ଏଇଠି ଏଡ୍ ଦେଇକି ଆପଣଙ୍କ ଗାଁ ନାଁ ଲେଖିବେ। ଦେଖନ୍ତୁ ମୁଁ ଲେଖୁଛି। ତାପରେ ଦେଖନ୍ତୁ ନେମ୍ ଅଫ୍ ବିଲ୍ଡିଂ ଭିଲେଜ, ଆପଣଙ୍କ ଗାଁ ନାଁ ଖାଲି ଲେଖିବେ। ଦେଖନ୍ତୁ ତାପରେ ପୋଷ୍ଟ ଅଫିସ୍ ଟାଇପ୍ କରିବା। ତାପରେ ସବ୍ ଡିଭିଜନ୍ ଉପରେ କ୍ଲିକ୍ କରିବା। ଆପଣଙ୍କ ସବ୍ ଡିଭିଜନ୍ ଯେଉଁଠି ତା ମଧ୍ୟ ଲେଖିଦେବେ। ତାପରେ ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ତାହା ମଧ୍ୟ ଲେଖିଦେବେ। ଆପଣ କଣ୍ଟ୍ରି ଦେଖନ୍ତୁ ଚୁଜ୍ କରିବେ। ତାହେଲେ ଆପଣଙ୍କ ସିଟି ସୁଟ୍ କରିବେ। ତାହେଲେ ଆପଣ ପିନ୍କୋଡ଼୍ ଦେବେ।
ଆପଣଙ୍କର ଯଦି ଜିପି କୋଡ୍ ଥିବ ଦେବେ, ନହେଲେ ବ୍ଲାଙ୍କ ଛାଲି ଦେବେ। ଅଫିସିଆଲି ଆଡ୍ରେସ୍ ଆପଣ ବ୍ଲାଙ୍କ ଛାଲି ଦେବେ। ତାପରେ ଦେଖନ୍ତୁ କଣ୍ଟ୍ରି କୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଇଣ୍ଡିଆ ସିଲେକ୍ଟ କରିବେ। তাহলে এলিয়া বা এসটিডি কোড ব্ଲାଙ୍କ ଛାଡ଼ି ଦେବେ। ଆପଣ ଟେଲିଫୋନ୍ ନମ୍ବର ଯାହା ଦେଇଥିବେ ସୁ କରିଯିବ। ଆପଣଙ୍କ ଇମେଲ୍ ଆଇ ଯାହା ଦେଇଥିବ ସୁ କରିଯିବ। ତା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଦେଲେ ଏଲିଆ କୋଡ୍ EU ଟାଇପ୍ ଲେନ୍ସ କୋଡ୍ ଜାଣିଥିବେ ଦେବେ, ନହେଲେ ଅଟୋମେଟିକ୍ ଆପଣଙ୍କର ସୁ କରିଯିବ। ନହେଲେ ଆପଣଙ୍କର ଇଣ୍ଡିଆ ସିଟିଜେନ୍ ଉପରେ କ୍ଲିକ୍ କରିବେ ବା ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଏଇଠି ସେଟ୍ ନେମ୍ ଦେବେ। ତା ସିଟି ସିଲେକ୍ଟ କରିବେ। ତାହେଲେ ଏଲିଆ ନେମ୍ ସିଲେକ୍ଟ କରିବେ। ଆପଣଙ୍କ ଗାଁ ନେମ୍ ଦେଖନ୍ତୁ ମୁଁ ସିଲେକ୍ଟ କରିଦେଲି। ତାହେଲେ ଫିସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଯାହା ଆଇଲା ତାହେଲେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ଅପସନ୍ ଦେବେ। ଆପଣ ଦେଖନ୍ତୁ ପ୍ରୁଫ୍ ଅଫ୍ ଆଇଡି, ପ୍ରୁଫ୍ ଅଫ୍ ଆଡ୍ରେସ୍, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ ସବୁ ସେମ୍ ଆଇଡି ପ୍ରୁଫ୍ ଦେବେ। ଦେଖନ୍ତୁ ମୁଁ ଦେଲି। ମୁଁ ଦେଖନ୍ତୁ ଏଇଠି ଆଧାର କାର୍ଡ଼ ଦେଲି। ତାହେଲେ ପ୍ରୁଫ୍ ଅଫ୍ ଆଡ୍ରେସ୍ ଉପରେ ବି ଆଧାର କାର୍ଡ଼ ଦେଲି। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ ଉପରେ ବି ଆଧାର କାର୍ଡ଼ ଦେଲି। ଦେଖନ୍ତୁ ତାହେଲେ ଡିକ୍ଲାରେସନ୍ ଲେଖା ହେଇଛି। ତାପରେ ଆପଣଙ୍କ ନାଁ ଦେଇଛି। ତା ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ ହିମସେଲ୍ଫ ବା ହର୍ ସେଲ୍ଫ ଦେବେ ବା ପସନ୍ଦ ଅପସନ୍ଟା ଉପରେ କ୍ଲିକ୍ କରିବେ। ତାହେଲେ ପ୍ଲେସ୍ ବା ଆପଣଙ୍କ ଗାଁ ନାଁ କ୍ଲିକ୍ କରିବେ। ତାହେଲେ ଦେଖନ୍ତୁ ଅପ୍ଲୋଡ୍ ଫଟୋ ସିଗ୍ନେଚର୍। ଆପଣଙ୍କର ଫଟୋ ହୋଇଥିବ ଜେପିଜି 200 DPI ବା 50 KB। ଆପଣଙ୍କର ସିଗ୍ନେଚର୍ ହୋଇଥିବ 200 DPI ବା 50 KB। ଦେଖନ୍ତୁ ଆପଣଙ୍କ ସିଗ୍ନେଚର୍ JPEG ଫର୍ମାଟ୍ ହୋଇଥିବ। ଫଟୋ ବି ମଧ୍ୟ JPEG ଫର୍ମାଟ୍ ହୋଇଥିବ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଫଟୋ ଓ ସିଗ୍ନେଚର୍ ଅପଲୋଡ୍ କରିଦେଲୁ। ତାପରେ ଦେଖନ୍ତୁ ଅପଲୋଡ୍ ସପୋର୍ଟ ଡକୁମେଣ୍ଟ। ଆପଣ ଯାହା ବି ଡକୁମେଣ୍ଟ କ୍ଲିକ୍ କରିଥିବେ ତାହା ଡକୁମେଣ୍ଟ ପ୍ରମାଣପତ୍ର ଦେବେ। ଆପଣ ପାନ୍ କାର୍ଡ଼ ଯଦି ଚୁଜ୍ କରିଥିବେ ପାନ୍ କାର୍ଡ଼ ଫଟୋ ଦେବେ। ଆଧାର କାର୍ଡ଼ ବି ଚୁଜ୍ କରିଥିଲେ ଆଧାର କାର୍ଡ଼ ଫଟୋ ଦେବେ। ଅନ୍ୟ ବି ଡକୁମେଣ୍ଟ ଚୁଜ୍ କରିଥିଲେ ଅନ୍ୟ ଡକୁମେଣ୍ଟ ଫଟୋ ଦେବେ। ଦେଖନ୍ତୁ ଅପଲୋଡ୍ ଉପରେ ଚୁଜ୍ କରିକି ଫାଇଲ୍ ଯାଇକି ଫଟୋ ଦେବେ। ଦେଖନ୍ତୁ ମୁଁ ଆପଣଙ୍କୁ ଗଲି ଦେଖେଇ ଦେଉଛି। ଦେଖନ୍ତୁ ମୋ ଫଟୋ ଅପଲୋଡ୍ କରିଦେଲି। ଦେଖନ୍ତୁ ତାପରେ ସବମିଟ୍ ଉପରେ କ୍ଲିକ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ ମାରିସାରିଲା ପରେ ଏଣ୍ଟର୍ ଆଧାର ଫାଷ୍ଟ 8 ଡିଜିଟ୍ ମାନେ 8ଟା ଫାଷ୍ଟ ଆଧାର କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ ତାପରେ ଆପଣ ଗୋଟେ ଗୋଟେ କି ଚାହିଁଲେ ଡକୁମେଣ୍ଟ ସବୁ ଚେକଅପ୍ କରିଦେବେ। ଆପଣ ଭୁଲ ଡକୁମେଣ୍ଟ ଦେଇଛନ୍ତି କି ଠିକ୍ ଡକୁମେଣ୍ଟ ଦେଇଛନ୍ତି। ଯଦି ଭୁଲ ଡକୁମେଣ୍ଟ ଦେଇଥିବେ ତାହେଲେ ଯାଇକି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଏଇଠି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଦେଖନ୍ତୁ ମୋର ସବୁ ଡକୁମେଣ୍ଟ ଠିକ୍ ଅଛି। ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କଲି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କର ପେମେଣ୍ଟ କରିଥିବ। ଦେଖନ୍ତୁ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ ଗୋଟେ ଅଛି। ଆଉ ଗୋଟେ ଅନଲାଇନ୍ ପେମେଣ୍ଟ ଥ୍ରୁ ପେଟିଏମ୍ ଅଛି। ମୁଁ ଦେଖନ୍ତୁ ଅନଲାଇନ୍ ପେମେଣ୍ଟ ଥ୍ରୁ ବିଲ୍ ଡେସ୍କ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଆଗରୁ କହିଦେଇଛି ଆପଣଙ୍କ ଆକାଉଣ୍ଟରୁ 106 ଟଙ୍କା 90 ପଇସା କଟିବ। ଦେଖନ୍ତୁ ଏଇଠି 106 ଟଙ୍କା 90 ପଇସା କଟିଲା। ତାହେଲେ ଏଇଠି ଚେକ୍ ବକ୍ସ ଉପରେ କ୍ଲିକ୍ ମାରିବେ।
କ୍ଲିକ୍ ମାରି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଏଇଟା ଦେଖନ୍ତୁ ନୂଆ ପେଜ୍ ଓପନ୍ ହେଇଯିବ। 66 ଟଙ୍କା 90 ପଇସା କଟିବ। ପେ କନଫର୍ମ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ ଆମର ନୂଆ ପେଜ୍ଟି ଓପନ୍ ହେଇଯାଇଛି। ଉପରକୁ ଟିକେ ଟେକିବେ। ଉପରକୁ ଟେକିକି ଏଠି ଚେକ୍ ବକ୍ସ ଉପରେ ଠିକ୍ ଚିହ୍ନଟି ମାରିବେ। ଠିକ୍ ଚିହ୍ନଟି ମାରିକି ଏଠି ଆଠଟି କେତେ ଲେଖା ଅଛି ତା ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ ମୁଁ କ୍ଲିକ୍ ମାରିଲି। କ୍ଲିକ୍ ମାରିଲା ପରେ ଦେଖନ୍ତୁ ଗେଟ୍ ଜେନେରେସନ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ ଗେଟ୍ ଜେନେରେସନ୍ ଉପରେ କ୍ଲିକ୍ ମାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଛି ତା କ୍ଲିକ୍ ମାରିବେ। OTP ସବମିଟ୍ ଦେବେ। ଦେଖନ୍ତୁ ମୁଁ OTP ଦେଉଛି। ଦେଖନ୍ତୁ ମୁଁ OTPଟା ଦେଇଦେଲି। OTPଟା ଦେଇକି ସବମିଟ୍ ଉପରେ କ୍ଲିକ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଆହୁରି ଗୋଟେ OTP ଯିବ। ଦେଖନ୍ତୁ ଆଉ ଗୋଟେ OTP ଦେବେ। ଦେଖନ୍ତୁ ମୁଁ OTPଟା ଲେଖିଦେଲି। OTPଟା ଲେଖିଦେଲା ପରେ ସବମିଟ୍ ଉପରେ କ୍ଲିକ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ ନୂଆ ପେଜ୍ଟା ଓପନ୍ ହେଇଗଲା ପରେ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ ତାପରେ ଯେଉଁ ଚେକ୍ ବକ୍ସ ଉପରେ ଠିକ୍ ଚିହ୍ନ ମାରିବେ। ଚେକ୍ ବକ୍ସ ଉପରେ ଠିକ୍ ଚିହ୍ନ ମାରି ସାରିଲା ପରେ ଦେଖନ୍ତୁ ଆଧାର ନମ୍ବର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ସେହି ମୋବାଇଲ୍ ନମ୍ବରକୁ OTP ଯିବ। ରିସେଣ୍ଟ OTP ମାରନ୍ତୁ। ରିସେଣ୍ଟ OTP ମାରିଲା ପରେ ଏଠି ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଠି OTP ଯିବ। OTP ଆଣିକି ଦିଅନ୍ତୁ। ଦେଖନ୍ତୁ OTPଟା ଲେଖି ସାରିଲା ପରେ ଭେରିଫାଏ OTP ଉପରେ କ୍ଲିକ୍ ମାରିବେ। କିଛି ସମୟ ମଧ୍ୟ ଲୋଡ଼ିଂ ନେବ। ଦେଖନ୍ତୁ ଆମର ନୂଆ ପେଜ୍ଟି ଓପନ୍ ହେଇଗଲା ବୋଲି ଉପରେ ଲେଖା ଅଛି ଆକ୍ନୋଲେଜମେଣ୍ଟ। ତାପରେ ଲେଖନ୍ତୁ ଲେଖା ଅଛି ଥ୍ୟାଙ୍କ ୟୁ ଫର୍ ୟୁଜିଂ ମୋବାଇଲ୍ ନମ୍ବର ଫ୍ୟାକ୍ଟରି ଫର୍ ପାନ୍ କାର୍ଡ଼ ଆପ୍ଲିକେସନ୍। ଆପଣ ପାନ୍ କାର୍ଡ଼ ସକ୍ସେସଫୁଲ୍ ଆପ୍ଲିକେସନ୍ ହେଇଗଲା। ଏଠି ଆପଣ ଚାହିଁଲେ ବି ଡାଉନଲୋଡ଼ PDF ଦେଇକି ଡାଉନଲୋଡ଼ କରିପାରିବେ। ୟାର ପାସୱାର୍ଡ଼ ରହିବ ଆପଣଙ୍କ ଡେଟ୍ ମନ୍ଥ ଇୟର୍ କେଉଁ ଡେଟ୍ ଯେଉଁ ଜନ୍ମ ତାରିଖ ରହିବ। ଦେଖନ୍ତୁ ମୁଁ ୟା ପରେ ଜଣାଉଛି ଆପଣ କେମିତି ପାନ୍ କାର୍ଡ଼ ଷ୍ଟାଟସ୍ ଟ୍ରାକ୍ କରିବେ। ଆପଣଙ୍କର ସକ୍ସେସ୍ ହେଇଛି ନା ପେଣ୍ଡିଂ ଅଛି। ଏଠି ଦେଖନ୍ତୁ ହୋମ୍ ପେଜ୍ ଉପରେ କ୍ଲିକ୍ ମାରିବେ। ହୋମ୍ ପେଜ୍ ଉପରେ କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ ନାଓ ଚାର୍ଟର୍ଡ ପାନ୍ କାର୍ଡ଼ ଆପ୍ଲିକେସନ୍ ବା 4 ନମ୍ବର ଅପସନ୍ ଉପରେ କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ ଏଇଠି ଫ୍ରେଣ୍ଡ ଲେଖା ହେଇଛି ଆପ୍ଲିକେସନ୍ ଟାଇପ୍। ଆପ୍ଲିକେସନ୍ ଟାଇପ୍ ପାନ୍ କାର୍ଡ଼ ନ୍ୟୁ ଚେଞ୍ଜ ରିକ୍ୱେଷ୍ଟ ବା ପ୍ରଥମ ଅପସନ୍ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଅକ୍ଟୋବର ନମ୍ବର ବା ଆପଣଙ୍କ ମେଲ୍ ID କି 15 ଡିଜିଟାଲ୍ ନମ୍ବର ଯାଇଥିବ। ଯେଉଁ ମେଲ୍ ଦେଇଥିବେ ସେଇ ମେଲ୍ ID କି ନମ୍ବରଟା ଏଇଠି କ୍ଲିକ୍ ମାରିବେ। ଦେଖନ୍ତୁ ମୁଁ ଲେଖୁଛି। ଦେଖନ୍ତୁ ଏଇଠି କ୍ୟାପ୍ଚାଟା ଦେଇକି କ୍ୟାପ୍ଚାଟା ଲେଖିଦେଲେ। ଲେଖିଦେଇକି ସବମିଟ୍ ମାରିଦେଲେ। ସବମିଟ୍ ମାରିସାରିଲା ପରେ ଆପଣଙ୍କର ପାନ୍ କାର୍ଡ଼ ଷ୍ଟାଟସ୍ ଶୋ କରିଯିବ। ଯଦି ଆପଣ ଭିଡ଼ିଓଟି ବୁଝିପାରିଥିବେ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।